ହାତରେ ନୁହେଁ ସେ ଧରିଛନ୍ତି ପାଟିରେ ତୁଳି। ଯେଉଁ କାମ ହାତରେ କରିବା କଷ୍ଟ ଓ ସମୟ ସାପେକ୍ଷ ସେହି କାମକୁ ସ୍ୱଳ୍ପ ସମୟ ମଧ୍ୟରେ ଚମତ୍କାର ଢଙ୍ଗରେ କରି ଚର୍ଚ୍ଚାକୁ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜଗନ୍ନାଥପୁର ଗାଁର ଯୁବ ଚିତ୍ରଶିଳ୍ପୀ ସୌମ୍ୟରଞ୍ଜନ ବଳ। ଶୈଶବରୁ ଚିତ୍ର ଆଙ୍କିବାର ରୁଚି ରଖିଥିବା ସୌମ୍ୟରଞ୍ଜନ କାନ୍ଥରେ ଓ କାଗଜରେ ଚିତ୍ର ଅଭ୍ୟାସ କରି ଏବେ ପାଟିରେ ତୁଳି ଧରି ଚିତ୍ର କରିବାରେ ପାଲଟିଛନ୍ତି ମାହିର। ଦିନେ ସେ ନଖରେ ଚିତ୍ର ଆଙ୍କି ନିଜ ପ୍ରତିଭାର ପ୍ରଦର୍ଶନ କରିଥିବା ବେଳେ ଏବେ ରଙ୍ଗ ଓ ତୁଳି ନେଇ ପାଟିରେ ଆଙ୍କୁଛନ୍ତି ଅବିକଳ ଚିତ୍ର। ଚାରୁ ଓ ଚାରୁକଳା ମହାବିଦ୍ୟାଳୟରେ ପାଠ ପଢ଼ିବାର ସୁଯୋଗ ପାଇନଥିବା ସୌମ୍ୟରଞ୍ଜନ କହନ୍ତି ଅଭ୍ୟାସ ବଳେ ସର୍ବସିଦ୍ଧି। ପିଲାଟି ଦିନରୁ ଇଚ୍ଛା ଓ ଆଗ୍ରହ ଥିଲା, କରୋନା ସମୟରେ ମିଳିଲା ଅଭ୍ୟାସ କରିବା ପାଇଁ। ନିଆରା ଭାବେ ପାଟିରେ କରୁଥିବା ଚିତ୍ର ଆଣିଦେଲା ସ୍ୱୀକୃତି। ଏପ୍ରିଲ 11 ତାରିଖ 2022 ମୋର ଫାଷ୍ଟ ରେକର୍ଡ଼ ଆଟେମ୍ପ୍ଟ ସକ୍ସେସ୍ ହେଲା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼, ଯେଉଁଟାକି ପାଟି ମାଧ୍ୟମରେ ପେନ୍ ସାହାଯ୍ୟରେ ଇଣ୍ଡିଆନ ଆଉଟଲାଇନ୍ ମ୍ୟାପ୍ ଆଙ୍କିଥିଲି। ତାପରେ ପରେ ମୋତେ ଯେତେବେଳେ ମୁଁ ଫାଷ୍ଟ ଆଟେମ୍ପ୍ଟ କରିସାରିଲି ତ ବହୁତ ଆଡ଼ୁ ମାନେ ମୋତେ ଶୁଭେଚ୍ଛାର ସୁଆ ଆସିଥିଲା, ବହୁତ ସାରା ସମସ୍ତେ ଏନକରେଜ୍ କରିଥିଲେ, ବହୁତ ମାନେ ସମ୍ବର୍ଦ୍ଧିତ ମୋତେ ମଧ୍ୟ କରିଥିଲେ ଘର ପାଖକୁ ଆସି, ତ ସେଇଟା ମୋତେ ବହୁତ ଖୁସି ଦେଇଥିଲା। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମିନିମମ 40, ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ମିନିମମ 40 ଏବଂ ଅଦର କମ୍ପିଟିସନ୍ ମାଧ୍ୟମରେ ସକ୍ସେସ୍ ପାଇଛି। ଏବଂ ସବୁ ସକ୍ସେସ୍ର ମୂଳ କହିବି ମୁଁ ଏକା ନୁହେଁ, ସମସ୍ତଙ୍କର ସପୋର୍ଟ ଅଛି, ସମସ୍ତଙ୍କର ଆଶୀର୍ବାଦ ଅଛି, ବାପା ମାଆଙ୍କର ଆଶୀର୍ବାଦ ଅଛି ଏବଂ ସମସ୍ତେ ରାଜନବାସୀ ଓଡ଼ିଶାବାସୀ ସମସ୍ତଙ୍କର ଆଶୀର୍ବାଦ ରହିଛି, ସେମାନେ ସବୁ ବିଷୟରେ ଜାଣିକି ବି ବହୁତ ଖୁସି। ପାଟିରେ ମହାପୁରୁଷଙ୍କ ଚିତ୍ର ଆଙ୍କି ପ୍ରଶଂସିତ ହୋଇଛନ୍ତି ସୌମ୍ୟରଞ୍ଜନ। ଗାନ୍ଧୀ, ଗୋପବନ୍ଧୁ ଓ ବିଜୁବାବୁଙ୍କ ଚିତ୍ର ଆଙ୍କି ପାଇଛନ୍ତି ବିଶ୍ୱସ୍ତରୀୟ ଖ୍ୟାତି। ପାଟିରେ ତୁଳି ଧରି 3 ମିନିଟ୍ 48 ସେକେଣ୍ଡରେ ମହାତ୍ମା ଗାନ୍ଧୀଙ୍କ ପ୍ରତିକୃତି ଆଙ୍କି ୱାର୍ଲ୍ଡ ୱାଇଡ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି ସୌମ୍ୟରଞ୍ଜନ। ଅନୁରୂପ ଭାବେ 8 ମିନିଟ୍ରେ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ର ଆଙ୍କି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। 11 ମିନିଟ୍ରେ ଉତ୍କଳମଣି ଗୋପବନ୍ଧୁଙ୍କ ଚିତ୍ରକୁ ପାଟିରେ ତୁଳି ଓ ରଙ୍ଗରେ ଆଙ୍କି ଇଣ୍ଡିଆସ୍ ୱାର୍ଲ୍ଡ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ପାଟିରେ ନିଆରା କଳାକୃତି ପାଇଁ ତାଙ୍କୁ ମ୍ୟାଜିକ୍ ବୁକ୍ ଅଫ୍ ରେକର୍ଡ଼ ପକ୍ଷରୁ ବେଷ୍ଟ କ୍ରିଏଟିଭ୍ ଆର୍ଟିଷ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ପିଲାଟି ଦିନରୁ ସୌମ୍ୟରଞ୍ଜନ ଚିତ୍ରରେ ରୁଚି ରଖି ସ୍କୁଲରୁ ପୁରସ୍କୃତ ହୋଇଥିବା ତାଙ୍କ ଶିକ୍ଷକ କହିଥିବା ବେଳେ ସରକାରୀ ସୁବିଧା ମିଳିଲେ ପୁଅ ଆଉ ଟିକେ ଆଗକୁ ଯିବ ବୋଲି କହିଛନ୍ତି ସୌମ୍ୟଙ୍କ ବାପା। ସେ ପଢ଼ୁ ପଢ଼ୁ ଏଇଭଳି ଶିକ୍ଷା ଜ୍ଞାନ କରିଛି, ଆମେ ଏବେ ଜାଣିକି ବି ଆମେ ପଇସା ଅଭାବରୁ ସେ ଆଉ କେଉଁ କଲେଜରେ ପଢ଼ିକି କେଉଁ ସ୍କୁଲରେ ଆମେ ପଢ଼େଇ ପାରିଲୁ ନାହିଁ। ଆମକୁ ଆଜ୍ଞା ଭଲ ଲାଗୁଛି, କାହିଁକି ନା ଆମେ ଅଭାବଶ୍ରେଣୀ ଲୋକ, ସେ ଯେତେବେଳେ ଏତେବାଟା ଆଗେଇକି ଆମ ବାପା ମାଆଙ୍କର ନାଁ ରଖିଛି, ସେଇଟା ଆମର ଗୌରବ। ଯଦି ସରକାର ତରଫରୁ କିଛି ସହଯୋଗ ମିଳିଲେ ସେ ପିଲାଟି ଆଉ ଟିକେ ଉନ୍ନତି ହେବ ବୋଲି ଆମେ ଆଶା କରୁଛୁ। ସ୍କୁଲରେ ଯେଉଁ ଭଲ ମନ୍ଦ କାର୍ଯ୍ୟକ୍ରମ ହୁଏ, ଚିତ୍ରାଙ୍କନ କାର୍ଯ୍ୟକ୍ରମ ହୁଏ, ସିଏ ମଧ୍ୟ ଭଲ ଚିତ୍ରାଙ୍କନ କରେ, ବହୁତ ଥର ବି ପୁରସ୍କୃତ ହୋଇଛି। ପାଟିରେ ତୁଳି ଧରିକି ଯେଉଁ ଅଙ୍କନ ସବୁ କରିଛି, ବହୁତ ସୁନ୍ଦର ଚିତ୍ର ଅଙ୍କନ କରିଛି ଏବଂ ପୁରସ୍କୃତ ମଧ୍ୟ ହୋଇଛି। ମୁଁ ଆଶା କରୁଛି ସେ ଭବିଷ୍ୟତରେ ଆହୁରି ଅଧିକ ଚିତ୍ରକଳାରେ ଉନ୍ନତି କରୁ ଏବଂ ଆମ ଅଞ୍ଚଳର ଏବଂ ଗାଁର ସେ ନାଁ ରଖୁ। ବିନା ଗୁରୁ ଓ ବିନା ତାଲିମରେ ସୌମ୍ୟରଞ୍ଜନ ପାଟିରେ ଚିତ୍ର କରି ସୃଷ୍ଟି କରିଛନ୍ତି ବିସ୍ମୟ। ତାଙ୍କ ତୁଳିରୁ ସୃଷ୍ଟି ହୋଇଥିବା ଚିତ୍ରକଳାରେ ରହିଛି ସୂକ୍ଷ୍ମ କାରିଗରୀର ଯାଦୁ। କେନ୍ଦ୍ରାପଡ଼ା ରାଜନଗରରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।